ପୂଜା ମହାଦେବଙ୍କର ଯାହାକି ଶିବରାତ୍ରି ରୂପେ ପାଳନ କରୁଛୁ। ଶିବରାତ୍ରିଙ୍କର ଦଶଟି ଶିବଙ୍କର ଦଶଟି ପୂଜା ରହିଛି, ଯୋଉଟାକି ସବୁଠୁ ଶ୍ରେଷ୍ଠ ପୂଜା ହେଲା ମହାଶିବରାତ୍ରି। ତେଣୁ ଏହାକୁ ପାଳନ କରିବା ପାଇଁ ବା ଏହାକୁ ବ୍ରତ କରିବା ପାଇଁ ଅନେକ ଭକ୍ତ ଏଠି ଏକାଠି ହୋଇଛନ୍ତି। ଆପଣ ଦେଖୁଥିବେ କୋଉଭଳି ଭାବରେ ଜନସମାଗମ ବଢିବାର ଲାଗିଲାଣି, ଭକ୍ତଙ୍କର ଭିଡ଼ ବଢିବାର ଲାଗିଲାଣି। ବର୍ତ୍ତମାନ ସାହାଣ ମେଳାର ଯୋଉ କରାଯାଇଥିଲା ତାହା ବର୍ତ୍ତମାନ ବନ୍ଦ କରି ଦିଆଯାଇଛି, ଯାହାଫଳରେ କି ଦର୍ଶକଙ୍କର ବା ଯୋଉ ଭକ୍ତଙ୍କର ଭିଡ଼ ଜମିବାର ଲାଗିଛି। ଆପଣ ଦେଖୁଥିବେ ଯୋଉଭଳି ଭାବରେ ବର୍ତ୍ତମାନ ସାହାଣ ମେଳା ଗୋଟି ପଶ୍ଚିମ ଦ୍ୱାରରେ କବାଟିକୁ ବନ୍ଦ କରି ଦିଆଯାଇଛି, ଯାହାଫଳରେ କି ଦ୍ୱାର ପାଖରେ ଅନେକ ଭକ୍ତ, ମୋ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି କିଭଳି ଭାବରେ ଭକ୍ତ ଏଠି ଏକାଠି ହେଇଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ, ତାଙ୍କର ମନର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, କିଏ ଶ୍ରଦ୍ଧାରେ ଆସିଛି ଏଠି ପୂଜା କରିବା ପାଇଁ, ଏବଂ କିଭଳି ଭାବରେ ମହାଦେବଙ୍କର ଉପାସକ ଭାବେ ଏଠି ରାତିରେ ଦୀପ ଜାଳିବେ ଏବଂ ଉଜାଗର ହୋଇ ଦୀପ ଜାଳିବେ। କାରଣ ମହାଦେବଙ୍କୁ ଚାରିଟି ଅର୍ଘ୍ୟରେ ପୂଜା କରାଯାଏ, ପ୍ରଥମେ କ୍ଷୀରରେ ପୂଜା କରାଯାଏ, ତାପରେ ଦହିରେ ଏବଂ ତାପରେ ବହୁରେ, ଶେଷ ପର୍ଯ୍ୟାୟରେ ମହାଦୀପ ଉଠେ। ସେହି ପରମ୍ପରା ଏଠି ଲାଗି ବି ରହିଛି, ରାତି 10ଟା ସମୟରେ ଦୀପ ଉଠିବ ବୋଲି ଯାହା ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭକ୍ତଙ୍କ ମଧ୍ୟରେ ଥିବା ଉତ୍ସାହ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଲକ୍ଷାଧିକ ଭକ୍ତ ବାହାରେ ଏବଂ ଲମ୍ବା ଧାଡ଼ିରେ ରହିଛନ୍ତି, ଏବଂ ସୁରକ୍ଷା କର୍ମୀମାନେ ତାଙ୍କୁ ବେଶ ସିସିଟିଭି କ୍ୟାମେରା ଦ୍ୱାରା ଅବଜରଭେସନ କରୁଛନ୍ତି, ଏବଂ ତାଙ୍କ ଉପରେ ପାଣି ଛିଞ୍ଚନ କରାଯାଉଛି କାଳେ କୋଉଠି କିଛି ଅସୁବିଧା ହେବ। କାରଣ ଖରାର ପ୍ରକୋପ ଧୀରେ ଧୀରେ ବଢିବାର ଲାଗିଛି ଏବଂ ଭକ୍ତଙ୍କର ଭିଡ଼ ବି ସେତିକି ବଢିବାର ଲାଗିଛି। ନଳିନୀ ସମୀକ୍ଷା, ଆମେ ମଧ୍ୟ ଆପଣଙ୍କ ଗହଣରେ ଦେଖିପାରୁଛୁ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ବା ଭକ୍ତ ଉପସ୍ଥିତ ରହିଛନ୍ତି, ବ୍ରାହ୍ମଣ ପୂଜା ମଧ୍ୟ ରହିଛନ୍ତି। ତେବେ ବ୍ରାହ୍ମଣମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ବର୍ତ୍ତମାନ ସୁଦ୍ଧା କେତେ ପର୍ଯ୍ୟନ୍ତ ନୀତିକାନ୍ତି ଶେଷ ହୋଇଛି, ଏବଂ କାହିଁକି ହଠାତ୍ ସାହାଣ ମେଳା ବନ୍ଦ କରାଯାଇଛି, ଏବଂ ପୁଣି ଥରେ କେତେବେଳେ ସାହାଣ ମେଳା ହେବ, ସେ ନେଇ କୌଣସି ଆଲୋଚନା କରିପାରିବେ କି ଯଥାସମ୍ଭବ? ନିଶ୍ଚିତ ଭାବରେ ନଳିନୀ, ବର୍ତ୍ତମାନ ସାହାଣ ମେଳା ଖୋଲାଗଲା। ଦେଖନ୍ତୁ ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି, ରବୀନ୍ଦ୍ର କିଭଳି ଭାବରେ ଦେଖନ୍ତୁ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଶୃଙ୍ଖଳିତ ଭାବରେ ରହିଛନ୍ତି। ନିଶ୍ଚିତ ଭାବରେ ପୂଜା ଯୋଉ ରହିଛି ମୈଲମ ସରିଛି, ଏବଂ ସାହାଣ ମେଳା ଯୋଉ ଦର୍ଶନ ଥିଲା କିଛି ସମୟ ପାଇଁ ବନ୍ଦ କରାଯାଇଥିଲା, ଅନେକ ଭକ୍ତ ଅପେକ୍ଷା କରିକି ରହିଥିଲେ, ଏବଂ ଏବେ ପୁଣି ଭକ୍ତ ଭିତରକୁ ସୁଅ ପରି ଛୁଟୁଛନ୍ତି। ଆପଣ ଦେଖୁଥିବେ କିଭଳି ଭାବରେ ପରିବେଶ ରହିଛି, ନିଶ୍ଚିତ ଭାବରେ ଗୋଟେ ଭକ୍ତି ଓ ଶ୍ରଦ୍ଧାର ପରିବେଶ। ଶହ ଶହ ଭକ୍ତ ଆସି ମହାଦେବଙ୍କୁ ଦର୍ଶନ କରିବା ପାଇଁ ଏଠି ଲମ୍ବା ଲାଇନ ଲଗାଇଛନ୍ତି, ବାହାରେ ହାତରେ ଭୋଗ ଫୁଲ ଧରି, ଯୋଉଟା ମହାଦେବଙ୍କର ସବୁଠୁ ପ୍ରିୟ ଫୁଲ, କେତକୀ ଫୁଲକୁ ଧରିକି ରାସ୍ତାରେ ଠିଆ ହୋଇଛନ୍ତି, ଏବଂ ଆପଣ ଦେଖିବେ ମନ୍ଦିରର ପୁରା ଚାରିପାଖରେ ଭକ୍ତଙ୍କର ଲମ୍ବା ଲାଇନ ଲାଗିଛି। ବର୍ତ୍ତମାନ ସାହାଣ ମେଳା ଯୋଉ ବନ୍ଦ ହେଇଥିଲା କିଛି ସମୟ ପାଇଁ, ଏବେ ଖୋଲାଯାଇଛି, ଭକ୍ତଙ୍କର ଭିତରକୁ ସୁଅ ଛୁଟିଛି, ଏବଂ ସୁରକ୍ଷା କର୍ମୀ ବା ପୋଲିସ କର୍ମଚାରୀମାନେ ବେଶ ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନଙ୍କୁ ଭିତରକୁ ଛାଡୁଛନ୍ତି, ଏବଂ ଆଉ କିଛି ସମୟ ପରେ ପୁଣି ଥରେ ଖୋଲାଯିବ ଏବଂ ପୁଣି ପୂଜାର୍ଚ୍ଚନା ଚାଲିବ। ଯେଉଁଭଳିଆ ନିର୍ଘଣ୍ଟ ରହିଛି, ଚାରୋଟି ପ୍ରହରର କାର୍ଯ୍ୟ ଏଇଠି କରାଯାଉଛି, ଏବଂ ଠିକ ରାତି 10ଟାରେ ମହାଦୀପ ଉଠିବ, ସେଥିପାଇଁ ଭକ୍ତମାନେ ମଧ୍ୟ ଜାଗା ବାଛି ନେଲେଣି କୋଉଠି ବସିକି ଦୀପ ଜାଳିବେ, ଏବଂ ପ୍ରଭୁ ମହାଦେବଙ୍କୁ ତାଙ୍କର ସମୀକ୍ଷା। ମୁଁ ଠିକ ସେଇ କଥାକୁ ଆସୁଥିଲି, ଯେହେତୁ ସନ୍ଧ୍ୟା ପରଠାରୁ ଆରମ୍ଭ ହୋଇଯିବ ଦୀପ ଜାଳିବା କାମ, ଏବଂ ଭକ୍ତମାନେ ଅନେକ ସଂଖ୍ୟାରେ ସେଠାରେ ଉପସ୍ଥିତ ରହିଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବୁ ଯେ କେତେ ସମୟରେ ମହାଦୀପ ଉଠିବ, ଏବଂ ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଆଗମନ ରହୁଛି, ତେବେ କିଭଳି ଭାବରେ ସେଠାରେ ସେମାନେ ଦୀପ ଦାନ କରିପାରିବେ, ସେ ନେଇ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି କି? ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ମାନେ ବିଶେଷ କରି ଯେଉଁମାନେ ଦୀପ ଜାଳିବେ ସେମାନେ ଏବେଠାରୁ ଆସିଗଲେଣି ମନ୍ଦିର ପରିସରକୁ। ମନ୍ଦିର ପରିସରରେ ସେମାନଙ୍କର ଗୋଟିଏ ସ୍ୱତନ୍ତ୍ର ଜାଗା ବାଛି ନେଇଛନ୍ତି, ଯେଉଁଠିକି ବସିକି ଶାନ୍ତି ଶୃଙ୍ଖଳାର ସହିତ ଆନନ୍ଦର ସହିତ ପ୍ରଭୁଙ୍କୁ ଆରାଧନା କରିବା ସହିତ ଦୀପଟିଏ ଜାଳିବେ, ଏବଂ ଦୀପର ଯେଉଁ ପରମ୍ପରା ରହିଛି ଅର୍ଘ୍ୟ ଅର୍ପଣ କରିବାର ସେ ପରମ୍ପରା ମଧ୍ୟ ଲାଗି ରହିଛି। ବର୍ତ୍ତମାନ ପୁଣି ଥରେ ଏଇ ପଶ୍ଚିମ ଦ୍ୱାର ଟିକେ ବନ୍ଦ କରି ଦିଆଯାଇଛି, କାରଣ ଭକ୍ତଙ୍କ ଭିଡ଼ ବହୁତ ବଢିଯାଇଛି। କିଛି ଭକ୍ତଙ୍କୁ ଦର୍ଶନ ପରେ ପୁଣି ଥରେ ବାହାରକୁ ଅଣାଯିବ, ଏବଂ ଦେଖୁଥିବେ ସୁରକ୍ଷା କର୍ମୀମାନେ ପୋଲିସ ଭାଇମାନେ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନଙ୍କୁ ଭିତରକୁ ଛାଡୁଛନ୍ତି, ଏବଂ ଯେଉଁମାନେ ଦୀପ ଜାଳିବେ ସେମାନଙ୍କ ପାଇଁ ମଧ୍ୟ ପରିସରରେ ବ୍ୟବସ୍ଥା କରାଯାଇଛି। ସେମାନେ ଆସି ପହଞ୍ଚିଗଲେଣି, ସମସ୍ତେ ତାଙ୍କର ସରଞ୍ଜାମ ଧରି ଘିଅ ଦୀପ ଏବଂ ଚାଉଳ ଧରି ବସିସାରିଲେଣି, ପ୍ରଭୁ ଶ୍ରୀ ଲିଙ୍ଗରାଜକୁ କରିବେ ଆରାଧନା ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ସେଥିପାଇଁ ମଧ୍ୟ ସେମାନେ ବେଶ ଚଳଚଞ୍ଚଳ, ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି, କାରଣ ମହାଦେବ
ଠାକୁରଙ୍କର ଇଏ ହେଉଛି ସବୁଠୁ ବଡ ପୂଜା ଯାହାକୁ ଆମେ କହୁଛେ ମହାଶିବରାତ୍ରି। ଫାଲଗୁନ ମାସର ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀରେ ଏହି ପୂଜା ପଡ଼େ, ଯାହାକି ସମସ୍ତଙ୍କର ଏହି ଦିନକୁ ଅପେକ୍ଷା, ଖୁବ୍ ସମାରୋହରେ ପାଳନ ହେଉଛି ମହାଦେବଙ୍କର ଏହି ପୂଜା ଶ୍ରୀଲିଙ୍ଗରାଜ ମନ୍ଦିରରେ। ନିଶ୍ଚିତ ଭାବରେ ସମୀକ୍ଷା, ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ତାଜା ଚିତ୍ର ଦେଖିପାରୁଛୁ ଯେ ସେଠାରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ ସମସ୍ତ ଦିଗ ପ୍ରତି ଗୁରୁତ୍ୱ ରଖାଯାଉଛି ଏବଂ ଡିସିପି ଯିଏ ରହିଛନ୍ତି ସତ୍ୟବ୍ରତ ଭୋଇ ସେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। କିଭଳି ଭାବରେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ ଭଗବାନଙ୍କର ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମୀକ୍ଷା ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜନାମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ ଜିକେ ପ୍ରସଙ୍ଗରେ ଅଧିକ ସୂଚନା ଦେଇଥିଲେ। ସେହିପରି କୋରାପୁଟ ଜିଲ୍ଲା ବାରିଣୀପୁଟରେ ଥିବା ଶୈବପୀଠରେ ଆଧ୍ୟାତ୍ମିକ ପରିବେଶ, ମହାଦେବଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଲାଗିଛି। ଶିବରାତ୍ରି ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ କୋରାପୁଟ ଜିଲ୍ଲା ବାରଣୀପୁଟରେ କିଭଳି ରହିଛି ପରିବେଶ ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ସେଠାରେ ଆପଣ କିଭଳି ପରିବେଶ ଦେଖୁଛନ୍ତି ଏବଂ ସେଠାର ବ୍ୟବସ୍ଥା କ'ଣ କରାଯାଇଛି? ମହାଶିବରାତ୍ରିକୁ ନେଇକରି ଜୟପୁର ଆଖପାଖ ଅଞ୍ଚଳ ପୁରା ଚଳଚଞ୍ଚଳ ହୋଇପଡ଼ିଛି। ସମସ୍ତ ଯୋଉ ଶୈବପୀଠ ଯୋଉ ରହିଛି ସେଠି ଆଧ୍ୟାତ୍ମିକ ସହିତ ଆଉ ଗୋଟେ ଭକ୍ତିମୟ ବର୍ତ୍ତମାନ ପରିବେଶ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଯୋଉ ରହିଛନ୍ତି ଶ୍ରଦ୍ଧାଳୁ ମାନେ ସେମାନଙ୍କର ବିଭିନ୍ନ ଯୋଉ ଶୈବପୀଠ ଗୁଡିକ ରହିଛି ସେଠି ଗୁଡିକରେ ଲମ୍ବା ଲାଇନ ଦେଖିବାକୁ ମିଳୁଛି। ଆମେ ଅଛୁ ଜୟପୁର ନିକଟସ୍ଥ ବାରିଣୀପୁଟର ଗୋଟେ ପୁରୁଣା ଶିବ ମନ୍ଦିରରେ ବର୍ତ୍ତମାନ ଅଛୁ, ଯୋଉଠିକି ସକାଳୁ ସକାଳୁ ବର୍ତ୍ତମାନ ପୁରା ଭିଡ଼ ଲାଗି ରହିଛି ଶ୍ରଦ୍ଧାଳୁ ମାନଙ୍କର ଠାକୁରଙ୍କର ଦର୍ଶନ କରିବାକୁ ନେଇକରି। ଏବଂ ଏଇ ଯୋଉ ମନ୍ଦିରରେ ସ୍ୱତନ୍ତ୍ର ମଧ୍ୟ ସବୁ ଆୟୋଜନ କରାଯାଇଛି, ତା ସହିତ ରାତି ଯେପରି ଭାବରେ ଜାଗର ପାଳନ କରାଯିବ ତା ସହିତ ତାପରେ ମଧ୍ୟ ସ୍ୱତନ୍ତ୍ର ମନ୍ଦିର ତରଫରୁ କାର୍ଯ୍ୟକ୍ରମ କରାଯିବା ସହିତ ଶ୍ରଦ୍ଧାଳୁମାନେ ଯେପରି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ ସେଥିପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ମନ୍ଦିରର ଯୋଉ ରହିଛନ୍ତି ଟ୍ରଷ୍ଟ, ତାଙ୍କର ସମ୍ପାଦକ ଅଛନ୍ତି, ତାଙ୍କ ସହିତ ନଳିନୀ ଆମେ ସିଧାସଳଖ ଆଲୋଚନା କରିବା ଆଉ ଜାଣିବା ଚେଷ୍ଟା କରିବା କ'ଣ ସବୁ ମନ୍ଦିରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି, ତା ରାଜ୍ୟ ମହାଶିବରାତ୍ରିକୁ ନେଇ କ'ଣ ଏଥିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି ଶ୍ରଦ୍ଧାଳୁମାନଙ୍କ ପାଇଁ। ଆମର ମାସେ ଆଗରୁ ଏଥିପାଇଁ ପ୍ରିପାରେସନ ହେଇଛି, ଆମର ଗୋଟେ ବୈଠକ ହେଇକି ରହିଛି, ପ୍ରତି 4 ଘଣ୍ଟାରେ ଆମର ସ୍ୱେଚ୍ଛାସେବୀ କିଏ ରହିବେ ତା ପାଇଁ 6ଟା ଇଏ ପାଇଁ ସ୍ୱେଚ୍ଛାସେବୀ ହେଇଛନ୍ତି। ଆମର ଆକ୍ଚୁଆଲି ବେଶୀ ଭିଡ଼ ହୁଏ 10 ସକାଳ 10 ଦିନ 2 ଏବଂ ସନ୍ଧ୍ୟା 6 ରାତି 10, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। 2 ଯେମିତି ଲୋକ ଯିବେ ଏବଂ କିଛି ସେମାନଙ୍କ କିଛି ଅସୁବିଧା ହେବନି ସେଥିପାଇଁ ଅରେଞ୍ଜମେଣ୍ଟ କରା। ଜାଗର ଦୀପ କେତେବେଳେ ଉଠିବ କ'ଣ କାର୍ଯ୍ୟକ୍ରମ? ଦୀପ ରାତି 12ଟାରେ ଉଠିବ, ତାପରେ ହରିହର ଭେଟ ହବ, ରାତି ଆଦିବାସୀ ନାଚ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ରାତି ଯେଉଁମାନେ ଜାଗର ରହିବେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ, ହୋମଗାର୍ଡ, ହାଇସ୍କୁଲର ଏନ୍ସିସି ନିଶ୍ଚିତ ଭାବେ ଆପଣ କହୁଛନ୍ତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଶ୍ରଦ୍ଧାଳୁ ସବୁ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁ ଅଛନ୍ତି ସାର୍, ଆପଣ କ'ଣ କହିବେ, କେତେ ଉତ୍ସାହିତ ଆଜି ବର୍ତ୍ତମାନ ଯେଉଁକୁ ନେଇକରି କ'ଣ କହିବେ, କେମିତି ପାଳନ କରୁଛନ୍ତି? ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଏଠି ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଆମର ଏନ୍ସିସି ଆପଣ କେମିତି ପାଳନ କରୁଛନ୍ତି? ଆମେ ଟିକେ ଉପବାସ ରହିକି ଆଜି ରାତି 12 ପର୍ଯ୍ୟନ୍ତ ଉପବାସ ରହିକି ଜାଗ୍ରତ କରିବୁ ଏବଂ ଓଏଚ୍ପିସି ଏମ୍ପ୍ଲୋଇ ତରଫରୁ ସମସ୍ତଙ୍କ ସୁବିଧା କରାଯାଇଛି। ନିଶ୍ଚିତ ଆମେ କଥା ହଉଥିଲେ ନଳିନୀ, ସମସ୍ତ ମନରେ ଗୋଟେ ଉତ୍ସାହ ରହିଛି, ଗୋଟେ ଆଧ୍ୟାତ୍ମିକ ବର୍ତ୍ତମାନ ଦେଖାଯାଇଛି, ସମସ୍ତେ କେମିତି ଠାକୁରଙ୍କର ଦର୍ଶନ କରିପାରିବେ ଏବଂ ଜାଗର ମଧ୍ୟ ପାଳିବା ପାଇଁ ସମସ୍ତେ ଉପବାସ ରହିକି ମଧ୍ୟ ବେଶ ଖୁସିର ସହିତ ବର୍ତ୍ତମାନ ଆଡମ୍ବର ସହିତ ବର୍ତ୍ତମାନ ପାଳନ କରୁଛନ୍ତି। ନିଶ୍ଚିତ ରୂପେ ପଦ୍ମନାଭ, ଆମେ ମଧ୍ୟ ଦେଖିପାରୁଛୁ ସେଠାରେ କିଭଳି ଭାବରେ ଭକ୍ତମାନଙ୍କର ସମାଗମ ହୋଇଛି ଏବଂ ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ରାତି 12ଟାରେ ସେଠାରେ ମହାଦୀପ ଉଠିବ ଏବଂ ଏହାପରେ ହରିହର ଭେଟର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ପଦ୍ମନାଭ ହୋତା, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ସେହିପରି ରାଜ୍ୟର ପ୍ରମୁଖ ଶୈବପୀଠ ଢେଙ୍କାନାଳର କପିଳାସ ବେଶ ଚଳଚଞ୍ଚଳ ହୋଇଉଠିଛି, ସେଠାରେ ମଧ୍ୟ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। କପିଳାସ ପୀଠାଧୀଶ ପ୍ରଭୁ ଚନ୍ଦ୍ରଶେଖରଜୀଙ୍କ ଜାଗର ଯାତ୍ରା ପାଇଁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଉଭୟ ବାରବାଙ୍କ ଏବଂ ପାହାଚ ରାସ୍ତାରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ପରମ୍ପରା ମୁତାବକ ନୀତିକାନ୍ତି ସହ ପୂଜା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସନ୍ଧ୍ୟା ପରଠାରୁ 16 ଉପଚାର କରାଯିବ। ପ୍ରତ୍ୟେକ ପ୍ରହରରେ 4 ପୂଜା ସହ 16 ପୂଜା କରାଯିବ। ପ୍ରଭୁଙ୍କ ନାଗାଭରଣ ଏବଂ ମାତା ପାର୍ବତୀଙ୍କ ରାଜରାଜେଶ୍ୱରୀ ବେଶ ପରେ ଭୋର 4 ସମୟରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବାର ସମୟ ନିର୍ଘଣ୍ଟ ରହିଛି। ଲକ୍ଷାଧିକ ଜନସମାଗମକୁ ଆଖି ଆଗରେ ରଖି ପୁଲିସ ପ୍ରଶାସନ ପକ୍ଷରୁ ଚଳିତ ବର୍ଷ 10 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ବାରବାଙ୍କ ରାସ୍ତାରେ ସର୍ବସାଧାରଣ ପାଇଁ ଯାନବାହନ ଚଳାଚଳ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, କପିଳାସର ପରିବେଶ କିଭଳି ରହିଛି, ସେଠାରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି? ହଁ ଦେଖନ୍ତୁ ନଳିନୀ, ଯେହେତୁ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କପିଳାସ ପୀଠ ଏବଂ ରାଜ୍ୟର ଯେତେ ଶୈବପୀଠ ରହିଛି ଅନ୍ୟମାନଙ୍କ ମଧ୍ୟରେ ଏଠି ନିଆରା ଶୈବପୀଠ ଏବଂ ଏଠାରେ ପ୍ରଭୁ ଚନ୍ଦ୍ରଶେଖର ଜୀଙ୍କୁ
ବିଜେ ବିରାଜ ମାନ କରିଛନ୍ତି ପର୍ବତ ଉପରେ କପିଳାସ ପର୍ବତ ଉପରେ, ତେଣୁ ଏଠିକାର ଯୋଉ ତେରଶହ ପାଉନ ବାର ପାଞ୍ଚ ରାସ୍ତା ରହିଛି, ଏଠି ନିଶ୍ଚିତ ଭାବରେ ଟିକେ ନିଆରା ରହୁଛି ଭକ୍ତ ଏବଂ ଶ୍ରଦ୍ଧାଳୁ ମାନଙ୍କର ରାଜ୍ୟବାସୀ କଣ କଣ ଲାଗି ରହିଛି। ବିଶେଷ କରି ସକାଳୁ ସକାଳୁ ଯୋଉ ଭିଡ଼ ପରିଲକ୍ଷିତ ହୋଇଛି ଚଳିତ ବର୍ଷ ଅନ୍ୟ ବର୍ଷ ତୁଳନାରେ ନିଶ୍ଚିତ ଭାବରେ ଅତ୍ୟଧିକ ଭିଡ଼ ଲାଗି ରହିଛି ଏବଂ ଲୋକମାନେ ପ୍ରପର ଲାଇନ ଲଗେଇଛନ୍ତି, ଯେମିତିକି ଏଠି ସନ୍ଧ୍ୟା ପରେ ଯୋଉ ପ୍ରଭୁଙ୍କର ନିତ୍ୟାନ୍ତି ରହିଛି ଷୋଳଶ ଉପଚାରରେ ପୂଜା କାର୍ଯ୍ୟ କରା ହବ। ପ୍ରତ୍ୟେକ ପହରରେ ତାରି ପୂଜା ରହିଛି ଏବଂ ରାଜରାଜେଶ୍ୱରୀ ଭେଟ ଏବଂ ନାଗରାଣ ବେଶ ଏବଂ ମାତା ପାର୍ବତୀଙ୍କର ଯୋଉ ରାଜରାଜେଶ୍ୱରୀ ବେଶ ରହିଛି ଏଟା ଟିକେ ନିଆରା ଆଜି ରହିଛି, ତେଣୁ ତାଙ୍କୁ ସୁଲଭ ଦର୍ଶନ ପାଇଁ ଭକ୍ତମାନେ ଉତ୍କଣ୍ଠାର ସହ ସନ୍ଧ୍ୟା ପରେ ଅପେକ୍ଷା କରିବେ ଏବଂ ସନ୍ଧ୍ୟା ପରେ ଅପେକ୍ଷାକୃତ ଭିଡ଼ ମଧ୍ୟ ଲାଗି ରହିବ ଏବଂ ଯୋଉ ମହାଦୀପ ଯୋଉଟା ଆକର୍ଷଣ କେନ୍ଦ୍ରବିନ୍ଦୁ ଭକ୍ତ ଶ୍ରଦ୍ଧାଳୁ ମାନଙ୍କୁ ରହିଛି ମହାଦୀପ ଭୋର ଚାରିଟାରେ ଉଠିବ ବୋଲି ସମୟ ନିର୍ଗତ ଏବଂ ସକାଳୁ ସକାଳୁ ଭିଡ଼ ଭାଗରେ ମାନସିକଧାରୀମାନେ ସେମାନେ ଦୀପ ଜାଳି ପ୍ରଭୁଙ୍କ ପାଖରେ ମନସ୍କାମନା ପୂରଣ ପାଇଁ ମାନସିକ ରଖିଛନ୍ତି ଏବଂ ଲମ୍ବା ଲାଇନ ଲାଗିଛନ୍ତି। ମନ୍ଦିର ଯୋଉ ମୁଖଶାଳା ଠାରୁ ବାରମାସ ରାସ୍ତା ପର୍ଯ୍ୟନ୍ତ 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ ଲାଗିଥିବା ଯାହା ପରିଲକ୍ଷିତ ହୋଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ କେମିତି ସୁରୁଖୁରୁରେ ଦର୍ଶନ କରିବେ ଭକ୍ତ ଶ୍ରଦ୍ଧାଳୁ ମାନେ କେମିତି ସୁରୁଖୁରୁ ଦର୍ଶନ କରିବେ ସେଥିପାଇଁ ମଧ୍ୟ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ସୁନ୍ଦର ହାରିକେଟ ବ୍ୟବସ୍ଥା କରାଯାଇଛି। ଆଉ ଏବେ ଆସି ପହଞ୍ଚୁଛି ଭଣ୍ଡାରଘର ଯୋଉ ରହିଛି ଦେଓଗାଁର ଭଣ୍ଡାରଘର ପ୍ରଭୁଙ୍କର ଯୋଉ ସବୁ ଗହଣା ଗାଣ୍ଠି ରହିଛି ପ୍ରଭୁଙ୍କର ପ୍ରତି ଗହଣା ସବୁ ଆସୁଛି ଶୋଭାଯାତ୍ରାରେ ଆସୁଛି ଭଜନ କୀର୍ତ୍ତନ କରି ଶୋଭାଯାତ୍ରାରେ ଆସି ପହଞ୍ଚୁଛି ମନ୍ଦିର ପାଖରେ ପହଞ୍ଚୁଛି ଏବଂ ପ୍ରଭୁଙ୍କ ଆଭୂଷଣ କରାଯିବ ସେଥିରେ ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କ ସମସ୍ତ ସୂଚନା ପାଇଁ ରହିଥିଲା ପ୍ରତିନିଧି ପ୍ରତାପ ବରାଳ ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।